ନମସ୍କାର ସାଙ୍ଗମାନେ, ଆଜି ଆମ ଘରେ ତାଳରେ କେମିତି ପିଠା ବନାଯାଉଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ତ ଅନେକ ପ୍ରକାର ତାଳରେ ପିଠା ଖାଇଥିବେ। ଆଜି ମୁଁ ଅଟାରେ ତାଳ ଦେଇକି ଛୁଞ୍ଚି ପତ୍ର ପିଠା ବନେଇବି। ସକାଳୁ ଉଠି ମା ତାଳରୁ ଚୋପା ବାହାର କରି ତାଳକୁ ଚକଟି ଦେଇଥିଲେ। ତାପରେ ମୁଁ ତାଳକୁ ଗରମ କରିଦେଲି। ତାଳଟି ମିଠା ଥିଲା। ତାପରେ ମୁଁ ଅଟାରେ ଲୁଣ ଦେଇ ସେଥିରେ ଅଳ୍ପ ଅଳ୍ପ ତାଳ ମଣ୍ଡି ଦେଇ ଭଲସେ ବେଟର ବନେଇ ନେଲି। ମୁଁ ଗ୍ୟାସ୍ରେ ବନାଉଛି, ଆପଣମାନେ ଚୁଲିରେ ମଧ୍ୟ କରିପାରିବେ। ତାକୁ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଦେଇ ଭଲସେ ଚାରିଆଡ଼େ ଦେଇଦେଲି। ତାପରେ ବେଟରକୁ ଦେଇ ଚାମଚ ସାହାଯ୍ୟରେ ଗୋଲ କରିନେଲି। ଆପଣମାନେ ଚାହିଁବେ ତ ତାଳପତ୍ର ସାହାଯ୍ୟରେ ତାକୁ ଗୋଲ କରିପାରିବେ। ତାପରେ ଗୋଟିଏ ପଟ ହେଲା ପରେ ଅନ୍ୟ ପଟେ ଓଲଟି ଦେଲି। ଅନ୍ୟ ପଟେ ଆଗରୁ କରି ରଖିଥିବା ନଡ଼ିଆ ଓ ଚିନି ପୁରକୁ ଦେଲି। ଆପଣମାନେ ଚାହିଁଲେ ଛେନା ପୁର ମଧ୍ୟ ଦେଇପାରିବେ। ପୁରକୁ ମଝିରେ ରଖି ଦୁଇ ପଟୁ ଭଲସେ କଭର୍ କରିନେଲି। ତାପରେ ଟିକେ ଓଲଟ ପାଲଟ କରି କାଢ଼ି ଆଣିଲି। ତାପରେ ପିଠା ହେଇଗଲା। ଆପଣମାନେ ଏମିତି ଥରେ ବନେଇ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।